2003 କି 4 ହେବ ଆମର ଆମ ସ୍କୁଲ ପାଖରେ ଗୋଟାଏ ଜଳଖିଆ ଦୋକାନ ଥିଲା ଯେଉଁଠିକି ଇଟିଲି ସାଙ୍ଗେ ତରକାରୀ ମାଗଣା ଦେଉଥିଲା ମାନେ ତରକାରୀ ଫ୍ରି ଥିଲା ସେତେବେଳେ ତ ପ୍ରାୟ ଦୋକାନୀ ତରକାରୀ ଫ୍ରିରେ ଦେଉଥିଲେ ମାନେ ଇଟିଲି 4ଟା ଖାଇଲେ ତରକାରୀ ତା ସଙ୍ଗେ ଦିଆହେଉଥିଲା ଆମର ଜଣେ ଭାଇନା କ'ଣ କରନ୍ତି ନା ଆମ ଗାଁ ଜଣେ ଭାଇନା ହେବେ ତାଙ୍କ ନାଁ ମୁଁ ଦେବିନି ନହେଲେ ଘରକୁ ଗଲେ ଛେଚା ଖାଇବି ବହେ ଗାଁକୁ ଗଲେ ସେ କ'ଣ କରନ୍ତି ନା ପ୍ଲେଟ୍ଟେ ନେଇ ଡେଲି ମଉସାଙ୍କ ପୁଅଙ୍କଠୁ ମାଗିକି ତରକାରୀ ଦିକିନା ଖାଇକି ଆସନ୍ତି ପେଟ ପୁରିଯାଏ ଆସନ୍ତି 7-8 ଦିନ ଗଲା ତାଙ୍କ ପୁଅ ଥରେ ତାକୁ ଧରି ପକାଇଲା ଆରେ ଆରେ ଖାଲି ତରକାରୀ ଖାଇ ପଳାଉଛ ପଇସା ଦେଉନ ତ ନା ମୋତେ ବା ମଉସା କହିଥିଲେ ଇଟିଲି ସାଙ୍ଗେ ତରକାରୀ ଫ୍ରି ମୁଁ ଇଟିଲି ଖାଉନି ତରକାରୀଟା ଖାଇଦେଇ ପଳାଉଛି ସେଇ ଦିନଠୁ ତାଙ୍କ ଦୋକାନରେ ତରକାରୀ ଫ୍ରି ବନ୍ଦ ହେଇଗଲା।